ଚୋର କିଛି ରଖେଇ ଦଉନି। ଜିନିଷ ମିଳିବ ତ? କୋଉ ଜିନିଷ ତମର କହିଲ? ଆରେ ଏବେ ବା କହିଲେ ମୋ ଛାୟା ହଜିଯାଇଛି ବୋଲି। ଏଇଟା ହଉଛି ଭୟଙ୍କର ଚୋର, ଆକୁ ଯେମିତି ହେଲେ ମତେ ଧରିବାକୁ ପଡିବ। ଇଏ ଚୋରକୁ ଧରିବାକୁ ମଣିଷ ନାକେ ଦମ ହେଇଗଲାଣି। ଚଲା ଚଲା मिस्टर अपदसिया। रविवार सकाळ 10:30 केवल तरंग म्यूजिक और तरंग प्लस रे।